ଆସନ୍ତୁ ଶୁଣିବା ଅନୁଭବର ଠାକୁର କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଗୋଲକ ଚନ୍ଦ୍ର ସାହୁଙ୍କର ଅନୁଭୂତି। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମହିମା ବଡ଼ ବିଚିତ୍ର। ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା। ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଦେବତା। ସେ ଥିଲା 1993 ମସିହା ନଭେମ୍ବର ମାସ 26 ତାରିଖ ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିଲା ପ୍ରଭୁଙ୍କର। ଆମେ ସାଙ୍ଗ ହୋଇ 5 ଜଣ ଯାଇଥିଲୁ। ସିଂହଦ୍ୱାର ଭିତର ଦେଇ ପ୍ରବେଶ କଲାବେଳକୁ ଦେଖାଗଲା ନାକଚଣା ଦ୍ୱାର ବାଟେ ଲୋକମାନେ ସବୁ ଯାଉଛନ୍ତି, ଭକ୍ତମାନେ, ପ୍ରବଳ ଭିଡ଼। ଏବଂ ମୁଁ ପ୍ରଥମ ଥର ଯେତେବେଳେ ତା ଭିତରକୁ ଆମେ ଯିବାକୁ ଚେଷ୍ଟା କଲୁ, ସମସ୍ତେ ତ ଅଲଗା ଅଲଗା ହୋଇଗଲୁ, କିନ୍ତୁ ମୁଁ ଯାଇପାରିଲି ନାହିଁ। ବେକରେ ଥିବା ଗୋଟିଏ ଚଦର ମୋତେ ବହୁତ ଅସୁବିଧାରେ ପକାଇଲା, ମୁଁ ମରିଯାଇଥାନ୍ତି। କିନ୍ତୁ ମୁଁ ଦୌଡ଼ି ପଳାଇ ଆସିଲି ପଦାକୁ ବାହାରିକରି, ଏବଂ ଆସି ଦେଖିଲା ବେଳକୁ ଜଣେ ମୋର ସାର୍, ଜଣେ ସିଏ ଟିକେ ମୋଟା ଲୋକ, ତେଣୁ ସିଏ ବସିଛନ୍ତି ସିଂହ ଆମ 22 ପାଖରେ। ତାପରେ ମୁଁ ତାକୁ କହିଲି, ଚାଲ ଭାଇ ଆମେ ସାଙ୍ଗ ହୋଇ ଯିବା, ଟିକେ ପ୍ରଭୁଙ୍କ ଦର୍ଶନ କରିବା। ଦୁଇ ଜଣ ଯାକ ପ୍ରଭୁଙ୍କୁ ଡାକି ସିଏ ଆଗରେ ମୁଁ ପଛେ, ତାଙ୍କୁ ମୁଁ ଭିତରକୁ ପେଲୁଥାଏ। ଏବଂ ଧୀରେ ଧୀରେ ଆମେ ସୁଅ ମୁହଁରେ ପତର ଭଳିଆ ନାକଚଣା ଦ୍ୱାର ଦେଇ ଛୋଟିଆ ବାଟଟିଏ ତା ଦେଇ ଆମେ ଭିତରକୁ ଏକବାରେ ସୁଅ ମୁହଁରେ ପତର ଭଳିଆ ଚାଲିଯାଇଛୁ। ଏବଂ ଦୌଡ଼ି ଦୌଡ଼ି ଯେତେବେଳେ ମୁଁ ପ୍ରଭୁଙ୍କ ଆଗକୁ ଯାଏ, ଦେଖେ ଚତୁର୍ଦ୍ଧା ମୂର୍ତ୍ତି ଆଉ ସିଏ ଦିବ୍ୟ ରୂପ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ପଡ଼ିଥିଲା ପ୍ରଭୁଙ୍କ ସିଂହାସନ ପାଖକୁ ଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଛୁଇଁ ଆମେ ଦର୍ଶନ କଲୁ, ଏବଂ ତାପରେ ଅନ୍ୟ ବାଟ ଦେଇ ଆମେ ଆସିଲୁ। ଏ ଥିଲା ମୋର ଗୋଟିଏ ଅତି ମାନେ ଆଶ୍ଚର୍ଯ୍ୟଜନକ ଅନୁଭୂତି। ପ୍ରଭୁଙ୍କର ଏକ ମହିମା, ପ୍ରଭୁଙ୍କର ଏକ ଚମତ୍କାରିତା। ଜୟ ସାଇ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।